नमस्कार आपण देखछन अर्गस अपडेट आपण स मो बिस्नी प्रथम हेडलाइंस प्रसिद्ध ढेंकानाल गजलक्ष्मी पूजार भसाण उत्सव जारी दिन 11टा सुधा निराडम्बर भाव भसाण सारिबा को निर्देश 11टी जलाशय विसर्जित हेब 38टी मंडपर मूर्ति कोविड कटकणा मध्ये 11 दिन धरि चलता गजलक्ष्मी पूजा अनुगुल मास्क पिंधि नथिबारु चासी को उद्बोध करिबा घटना किशोरनगर तहसीलदार विरोध में थाना एतला देला पीड़ित चासी पूर्व भाइराल वीडियो आधार तदंत निर्देश देते जिलापाल कटक जगतपुर अंचल बेआईन बाण कारखाना चढ़ाऊ विपुल बाण और बाण तैयारी कंचामाल जबत कला पुलिस दुई दिन तले खांडगर होता चढ़ाऊ गजामे लुटेरा आतंक हिंजली थाना जिला भवन सम्मुखें जड़े व्यक्ति घर लक्षाधिक टंकर सुना गहना लुट अभियोग पुलिस तदंत जारी कमुचे ताति बढ़ुचे थंडा कुहुड़ी जो देखा जाने रास्ता जनजीवन अस्तव्यस्त सेपटे राज्य 11 स्थान में तापमात्रा 15 डिग्री तले सोनपुर सर्वनिम्न तापमात्रा सहर आगक शीत वृद्धि संभावना पूरी ब्रह्मगिरी फाइनल क्षतिग्रस्त को सहायता केवे 7 वर्ष है पलिथिन तले कटुची बासभरा जीवन कार्यादेश पर भी मिलला सहायता अधारे अटकी पक्का घर निर्माण कार्य एवं आईपीएल मुकाबला 2020 प्रथम थर पर फाइनाल दिल्ली कैपिटल्स हैदराबाद को हराई फाइनाल हाते छुए टिकेट एथर दुबई रे मुंबई बनाम दिल्ली फाइव देखा संपूर्ण खबर सोरिछ ढेंकानाल प्रसिद्ध माँ गजलक्ष्मी पूजा दीर्घ 11 दिन पूजा पर आज धरा पृष्ठ विदाय ने माँ चलित बर्ष जेहेतु कोरोना कटक चली तेणु संपूर्ण निराडम्बर भाव में भसाण उत्सव करना बाद्य जंत्र केवल घंट द्वारा माँ को मेलाणी दि जा 38 गोटी पूजा मंडप पूजा पाता समस्त मूर्ति गुड़िक विसर्जन 11टी जलाशय माँ को विसर्जन कर प्रथम ढेंकानाल जिलापाल श्री भूमेश चंद्र बेहरा मीना बजार पूजा मंडप भसाण कार्य शुभारंभ कर शांति श्रृंखलार सह माँ को मेलाणी दिजाव से ने वार्ता रखिंट तेरे सरी ढेंकानाल प्रसिद्ध माँ गजलक्ष्मी पूजा दीर्घ 11 दिन पूजा पर आज धरा पृष्ठ विदाय ने माँ चलित बर्ष जेहेतु कोरोना कटक चली तेणु संपूर्ण निराडम्बर भाव भसाण उत्सव कर चित्र देखि पार्थे तेज बिना बाद्य जंत्र केवल घंट द्वारा माँ को मेलाणी दि जा तेरे संपर्कित अधिक सूचनापी आम सहित ढेंकानाल जोड़ना प्रतिनिधि विप्लव अच्छा विप्लव यदि कह जेहेतु प्रसिद्ध ढेंकानाल गजलक्ष्मी पूजार भसाण उत्सव आज जारी रही दीर्घ 11 दिन सुधा निराडम्बर भाव भसाण सारे आज मेलाणी दि जा माँ को तेज कि जेहेतु कोरोना कटक चली दृष्टि रखी किभली कार्य हाँ देखु विस्मी निश्चित भावना कहींपर दीर्घ 11 दिन हे माँ पूजा मंडप पूजा पाते आज भसाण उत्सव कर माँ आज विदा मेलाणी नौकरी आम कहीपर प्रथम आज ढेंकानाल जिलापाल मीना बजार स्थित अच्छी भसाण उत्सवर शुभारंभ करते और प्रति मेढ़ बुले बुले देखते कि भाव में प्रशासन किभली भाव पुलिस किभली भाव में सुरक्षा निम्ते से आज चेस्ट देखी बुले देखी तार तदारख करते मुझे बर्तमान देखा चाहिए बर्तमान उपस्थित रही नुआ पोखरी स्थित पोखरी जोटि की प्रशासन तरफ दि जाए कि टोटाल सहर जाकर 11टा जलाशय बछा जा कि माँ को माँ को विसर्जन करा तेज आम बर्तमान सीधा चल चित्र देखू कि भाव में माँ भसाण विसर्जन निम्ते कि भाव में बर्तमान लोक कर्मकर्ता मैंने माँ को विदाय दे बर्तमान आम सहित अच्छा किसी कर्मकर्ता अच्छा आम सहित अधिक सहित अधिक आलोचना किभली भाव से माने आज पदक्षेप नहीं विसर्जन कौन कहे सर किभली भाव विसर्जन कर माँ को मेलाणी दि जा बर्तमान माँ को मृन्मय मूर्ति की विसर्जन कराव पौरपालिका एवं प्रशासन तरफ अस्थायी भाव कराई पुष्करिणी विसर्जन कराव एवं निराडम्बर भाव बिना बाजा बण से शांति श्रृंखला सहित विसर्जित होती माँ को आम ये प्रार्थना कर सब बेले तो आम हृदय अच्छा आम केवल मृन्मयमूर्ति की विसर्जन करोड कटकणु विश्व को रक्षा करूँ
हाँ देखिपे विस्मी जो भाव में प्रतिक्रिया नौले आम कर्मकर्ता मानर कि भाव में माँ को आम निराडम्बर भाव से विसर्जन कर तो बर्तमान मुझे चित्र देखी कि देखूँ माँ को विसर्जन कर पौरपालिका तरफ रू जो जलाशय गुड़िक चिह्नट कर किसी पलिथिन व्यवस्था कराफल कि जो भाव में पोखर पा अपरिष्कार नहब और जलाशय गुड़िक भाव में अपरिष्कार नहब से निम्ते पौरपालिका गुड़िक तरफ विभिन्न प्रकार पदक्षेप ग्रहण कर आप देखिपे सीधा सड़क चित्र माँ को ये मेला देस्मी निवरे बहुत बहुत धन्यवाद विप्लव आप समस्त सूचना। मलकानगिरी जिला अबकारी विभाग एवं ओरकेला पुलिस मिलित उद्यम आज जिलार विभिन्न स्थान में बेआईन भाव बिक्री होता देशी मद चढ़ाऊ जबत होरकेला थाना अंतर्गत सोरुलकुंडा उमरगुड़ा बालीमेला और चित्रकुंडा थाना अंतर्गत डायकेथरी रायपुर आदि अंचल चढ़ाऊ होता। आज चढ़ाऊ में छटी केस मामला रुजू हो अबकारी विभाग पक्ष चार केस रुजु होता बेले दुईट केस ओरकेला थाना पक्ष रुजु कर चढ़ाऊ में 2500 किलोर महुलपुच 1500 लिटर महुल जबत हो तेज आगामी दिन में अबकारी विभाग एपरी लगातार चढ़ाव बोली अबकारी एसआई जगा राव सूचना देते। मयूरभ जिला जोशीपुर थाना 49 नंबर जातीय राजपथ टांगाबेल अंचल चढ़ाव गोटे चिप्स बोझे डम्फर सह एक मंकड़ा पत्थर क्वारी बोझे ट्राक्टर को जबत कला जशीपुर राजस्व विभाग चिप्स बोझे डम्फर टी चढ़ाऊ बेले आसुवा बेले मंकड़ा पत्थर बोझे ट्राक्टर टी करंजिया तहसील सरधारू आसुला इस समय टांगबेला ठारे जबत कर राजस्व विभाग। अच्छा परवर्ती खबर को अनुगूल मास्क न पिंधु चाषी को किशोरनगर तहसीलदार उठभोस करने घटना किशोरनगर तहसीलदार विरोध में थाना एतला दे पीड़ित चाषी घटना को नहीं से एवं पत्नी मानसिक आघात पाई अभियोग पत्र में चाषी मगुणी साहू दर्शाई पूर्व घटना तदंत निर्देश देते जिलापाल आठ मल्लिक उपजिलापाल तदंत कर रिपोर्ट दाखल करने को निर्देश देते जिलापाल सिद्धार्थ शंकर स्वाई। अनुगूल जिला किशोरनगर कलेज छक निकट में तहसीलदार मास्क चेकिंग समय जन को उठभ कराते गत काली किशोरनगर तहसीलदार लक्ष्मी प्रसाद साहू मास्क चेकिंग करुवा बेले दुईज चाषी बिलर फेरुले समय से मास्क सामान्य खसीजार तहसीलदार से उठभस कराते जार भिड भाइराल हो कटक जगतपुर अंचल लक्षाधिक टंकार बाण जबत हो बाण जबत करने तीन जन को अटक रखी पुलिस जगतपुर अंचल पद्मपुर महाजनपुर एवं त्रिलोचनपुर कमिशनरेट पुलिस चढ़ाव कर लक्षाधिक टंकार बाण जबत कर घटनास्थल एसीपी जगतपुर आईआईसी समेत बहुत अधिकारी उपस्थित थी जमापड़ी। अन्यपटे आसवा परवर्त खबर उपर श्रीमंदिर आठटी द्वार रूपा छाउणी कर नहीं आज अपराह चारिटा नीलाद्री भक्त नवास द्वितीय बैठक बस गतमास 27 तारीख में बसी बैठक में काठ डिजाइन चूड़ांत होते हैं रूपा आस्तरण डिजाइन चूड़ांत हो नाला तेज उत्कलीय कलाशैली आधार में हो श्रीमंदिर द्वार निर्माण कार्य प्रथम परीक्षण भाव में सात पहाच द्वार रूपा छाउणी परवर्त पर्यायर आसंता वर्ष रथजात्रा समय कलाहाट जय विजय एवं बेहरण रूपा छाउणी यापर पांच एवं जहाँ सूचना रही कि माँ महालक्ष्मी माँ विमला नृसिंह मंदिर भाई एगार द्वार को रूपा छाउणी प्रथम बैठक में प्रस्ताव दि जाता
तबे संपर्कित अधिक सूचना पाई आम सहित जोड़ी पूरी सीधासलख आम प्रतिनिधि आलोक आशुतोष आलोक जहाँ सूचना रही है कि रूपा छाउनी हे श्रीमंदिर द्वार तेज श्रीमंदिर आठटी द्वार को रूपा छाउनी नहीं आज अपराह्न अर्थात चारिटे नीलाद्री भक्त निवास में द्वितीय बैठक बस अधिक अपडेट कौन रही निश्चित भाव विस्मी आपड़ जानते उत्कलीय संस्कृति और उत्कलीय परंपरा आधार में श्रीमंदिर आठटी द्वार को रूपा छाउनी कर दर्शक मानक ताजा दृश्य देखा चाहिए ये हूँ आम अच्छे बर्तमान सिंहद्वार ये हूँ सिंहद्वार गुमुट आपत देखुं सिंहद्वार जो रही द्वार जो रही द्वार जी उच्च रही विशेषकर जो श्रीमंदिर भितर जो आठटी द्वार को रूपा छाउनी होार जो रूपा छाउनी तार उच्चता सामान सिंहद्वार गुमुटर उच्चता जीक रही से ही भाव रही तो आम कहीपर प्राथमिक पर्यायर सात पहाचर द्वार को परीक्षण भाव आम आलोचना करवा विस्मय आम सहित जोड़ी माधव पूजा पंडा जी कि परिचालन कमिटर वरिष्ठ सदस्य आज्ञा द्वितीय बैठक आज अच्छी रूपा छाउनी को लेकर आठटी द्वार तो निश्चित भाव में रूपा छाउनी प्राथमिक भाव में किभली भाव में आलोचना कारण डिजाइन बर्तमान सुधा चूड़ांत होना कि बर्माटिक काठ कौन रिस्तृत आक्शन प्लां देखो से दिन जो प्रथम मीटिंग होता से ही बैठक में केवल आलोचना कर कब्जा कौ भाया लगे द्वारा हाइट कौ भाया रोज काठटा सीजन होकर आसला के जहाँ सैज अच्छे से तैयारी किंतु अटकी रही जाइए आमर रूपार जो चादर पड़ो तार डिजाइन उपर कम मैंने कहीलु जो उत्कलीय परंपरा हिसाब से जो डिजाइन अच्छे से डिजाइन करने प्रशासनिक तरफ आम मान तरफ दि जाइए किसी डिजाइन दि जाइए आज निश्चित भाव में चूड़ांत हम से निश्चित भाव आज स्थिर करों डिजाइनटा प्रथम सात पहाच को परीक्षण भाव में जो जहाँ सूचना रही आसंता वर्ष जिते बड़े महाप्रभु गुंडीचा घर थे से कलाहाट द्वारा जय विजय द्वार और बेहरण द्वार को निश्चित भाव में प्रथम देखू कलाहाट जय विजय बेहरण द्वार एगुड़ाक जेहेतु महाप्रभु नीति रोच बर्तमान कहवा अनुजाई प्रायत बार दिन लगे से जो आपणकर तीन इंच स्टेनलेस स्टिल गोटे रड देवे ताद कब्जा लग कर दुहार झुलिया जीव दुई पलाटा से प्राय तो बार दिन जदिव एटी से काठर सब प्रिपेयर करदे कि बार दिन लगे से बार दिन तो आम प्रभु द्वार खोलिक रखिपरानी से महाप्रभु जो रथयात्रा जी बर्तमान से गुड़ाक या रथयात्रा गले ही हम कि प्राथमिक स्तर में बर्तमान आप जोटा कहले सात पाँच द्वार ही धन्यवाद दबा कि जो बदानी व्यक्ति देखते अढ़ई अढ़ई किलो सुना दुई पॉइंट फाइव टन सुना देते निश्चित भाव धन्यवाद दबा और आपंक अपिल रहा कि समस्त महाप्रभु उद्देश्य किसी ना किसी दान करते निश्चित से आम प्रथम तो प्राथमिकता लक्ष्य रोचे जो महाप्रभुंर से आठटी द्वार कौन प्रथम जो चारिद्वार हो सिंह द्वार दक्षिण द्वार पश्चिम द्वार उत्तर द्वार भी कर निश्चित भाव दरकार जदि महाप्रभु निश्चित कौन से भक्त मन में पशे से निश्चित आस ये निश्चित भाव में विस्मय आप शुणुते आम सहित परिचालन कमिटर वरिष्ठ सदस्य माधव पूजा पंडा थे प्राथमिक पर्यायर आठटी द्वार को रूपा द्वार छाउनी कर आम कहीपर माँ लक्ष्मी द्वारा माँ विमला द्वारा प्रभु नृसिंह नृसिंह द्वार को रूपा छाउनी कर आउ थे दर्शक मानक से ताजा दृश्य देखा चाहिए ये हूँ देखूँ सिंहद्वार गुमुट और सिंहद्वार जो उच्चता रही द्वार जीक उच्चता रही ठीक से ही भाव उच्चतार निश्चित भाव में रूपा छाउनी कर जड़े बदानी व्यक्ति मुंबईर निश्चित भाव में अढ़ई किलो रूपा अढ़ई टन रूपा देखते दुई हजार पांच शह किलो रूपा देखते निश्चित भाव में यह समस्त मन उत्कंठा अच्छे और आज जो बैठक रही निहाती भाव में विस्मी गुरुत्वपूर्ण बैठक बहन करेंगे आज बैठक में परिचालन कमिटर समस्त सदस्य मैंने उपस्थित रहेंगे और श्रीमंदिर उन्नयन प्रशासक श्रीमंदिर नीति प्रशासक समस्त उपस्थित रहेंगे और विशेषकर आज बैठक यहीं गुरुत्वपूर्ण बोली आम कहीपर विस्मी कारण आज बैठक में उत्कलीय परंपरा और उत्कलीय कला शैली आधार में किभली भाव में द्वार रूपा छाउनी कर डिजाइन आज चूड़ांत हो विस्मी निहाते आलोक समस्त नजर रही बहुत बहुत धन्यवाद आलोक आप समस्त सूचना आसवा परवर्ती खबर को बात्यार दुई वर्ष पर भी मिलनी सहायता भंगा झाटीभाटी घरे पलिथिन टाणे जीवन बिताऊंट बन्या क्षतिग्रस्त क्षयति आकलन कर रिपोर्ट दि जाइंत अनेक हिताधिकारी सरकारी सहायतार वंचित गजपति जिला रायगड़ा ब्लक देखु आम स्वतंत्र रिपोर्ट बात्या चली जाए सीना जाए दुख तितली बात्यार तांडव को दुई वर्ष बीती क्षतिग्रस्त को मिलनी सहायता भंगा झाटीमाटी घरे पलिथिन टाणी जीवन बिताऊ बन्या प्रपीड़ित
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ତଳଚାଲ ଓ ସାନସୋଡ଼ା ଗ୍ରାମର 50 ଉର୍ଦ୍ଧ ପରିବାର ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିପାରିନି ତିତିଲି ସହାୟତା। 2018 ମସିହାରେ ଆସିଥିବା ତିତିଲି ବାତ୍ୟାରେ ତଳଚାଲ ଓ ସାନସୋଡ଼ା ଗ୍ରାମ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। କାହାର ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ତ ଆଉ କାହାର ଚାଳ ଛପର ଉଡ଼ି ଯାଇଥିଲା। ତେବେ ଘଟଣାକୁ ଏହା ମଧ୍ୟରେ 2 ବର୍ଷ ପୁରି ସାରିଥିଲେ ମଧ୍ୟ ଅନେକ ବନ୍ୟା ପ୍ରଭାବିତଙ୍କୁ ବର୍ତ୍ତମାନ ସୁଦ୍ଧା ସହାୟତା ମିଳିନାହିଁ। ଏମିତିକି କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ପ୍ରାଥମିକ ରିପୋର୍ଟ ଦିଆଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଅନେକଙ୍କୁ ସହାୟତା ମିଳିନଥିବା ଦେଖିବାକୁ ମିଳିଛି। ତିତିଲି ବାତ୍ୟା 2 ବର୍ଷ ବିତିଗଲାଣି। ମୁଁ ଆଉ ମୋର ଘର ଛଣ ଘରଟା କ'ଣ ସେ କଲେକ୍ଟର ଜିଲ୍ଲାପାଳ ପାଖରେ ପହଞ୍ଚିଲି କାମ କରିପାରିଲା ନାହିଁ। ମୁଁ କେତେଥର ବ୍ଲକ ଯାଇକରି ମଧ୍ୟ ଏ ଅନୁସନ୍ଧାନ କଲି କାମ କିଛି କରୁନାହାନ୍ତି। ସେ ମୁଁ ସେଥିପାଇଁ ଗରିବ ଲୋକ ମୋ ଛଣ ଘରଟା ମୁଁ ସେଥିପାଇଁ ମୁଁ କଲେକ୍ଟର ଜିଲ୍ଲାପାଳ ମଧ୍ୟ ପହଞ୍ଚିଲି କରିପାରିଲା ନାହିଁ। ଆମର ଗାଁ ତ ବହୁତ କ୍ଷତି ହେଇଛି, ଘରଦ୍ୱାର ସବୁ ଭାଙ୍ଗି ଯାଇଛି, ଗଛପତ୍ର ସବୁ ନଷ୍ଟ ହେଇଯାଇଛି। ତଥାପି ଆମେ କିଛି ପାଇନୁ ଏପର୍ଯ୍ୟନ୍ତ, ଯିଏ ମିଳିଲା ମିଳିଲା, ଯିଏ ନାହିଁ ନାହିଁ, ଏମିତି ରହିକି ଅଛୁ ଆଉ। ଆଉ କ'ଣ କହିବୁ ସାର୍, ଆମେ ତ ଯାଇଥିଲୁ ବ୍ଲକକୁ ଯାଇଥିଲୁ, ସବୁ ଯାଇଥିଲୁ, ପଞ୍ଚାୟତକୁ ଯାଇଥିଲୁ, ତଥାପି କିଛି ମିଳିଲାନି। ବାରମ୍ବାର ଲିଷ୍ଟ ଦେଲୁ, ତଥାପି ମିଳିଲାନି। ଅଧା ପାଇଛନ୍ତି ଅଧା ନାହିଁ। ଆଉ ଘରଟା ଭାଙ୍ଗିଗଲା କିନ୍ତୁ ଦେଖେଇଲୁ, ଆସିଲେ ଫଟୋ ସବୁ ଉଠେଇଲେ, ତଥାପି ନ ମିଳିବାରୁ ଆଉ ଇନ୍ଦୁ ଖୋଲା କରିକି ରଖିବୁ କି ବୋଲିକି ଆମେ ନିଜେ ନିଜେ ମାଟି ସର କାନ୍ଥ ଉଠେଇ ଦେଇଛୁ। ତେବେ ସରକାରୀ ରିପୋର୍ଟରେ ସମସ୍ତଙ୍କୁ ସହାୟତା ମିଳିଥିବା ଦର୍ଶା ଯାଇଥିବା ବେଳେ ଏବେ ବି ଅନେକ କ୍ଷତିଗ୍ରସ୍ତ ପରିବାର ଭଙ୍ଗା ଘରେ ପଲିଥିନ ଟାଣି ରହୁଥିବା ଦେଖିବାକୁ ମିଳିଛି। ଗୋଟିଏପଟେ ରାଜ୍ୟ ସରକାର ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହି ଦୃଶ୍ୟକୁ ଦେଖିଲେ ସରକାରଙ୍କ ଯୋଜନା ସଫଳ ରୂପାୟନ ହେଉନଥିବା ମନେ ହୁଏ। ତିତିଲି ମହାବାତ୍ୟା ତ ଭୟଙ୍କର ଥିଲା ସାର୍, ପୁରା ଘରଦ୍ୱାର ଭାଙ୍ଗିଗଲା, ଜମିବାଡ଼ି ଯାହା ସବୁ ଫସଲ ନଷ୍ଟ ହୋଇଗଲା। ସରକାର ସହାୟ କିଛି ଦେଲେ ନାହିଁ ସାର୍, ସେମିତି ଏକାଟା ଭାଙ୍ଗିଯିବାରୁ ନିଜେ ନିଜେ ତିଆରି କରିଦେଇଛି ଛଣ ଘରଟା, ଦେଇଯାଇଛି ସିନା ସାର୍, ଆଉ କିଛି ହେଇପାରିଲା। ଭୁଶୁଡ଼ି ଗଲା ସବୁ, ଆହୁରି ଏମିତି ଶଣା ନାହିଁ, ଖାନ୍ଥା ନାହିଁ, ସବୁ ଭୁଶୁଡ଼ି ଗଲା ଯେ ପରେ ଏମିତି ଆହୁରି ଘର ତିଆରି କରିକି ରହିଲୁ ନିଜେ ଟଙ୍କାରେ। ଥରେ ଆସିଥିଲେ ଯେ ଫେରିଗଲେ, କେତେ ଲୋକ ଆସିଥିଲେ ଯେ ପଡ଼ାଇଲେ, ସେଇଠୁ ଆହୁରି ଏବେ ସାର୍। ଆଉ ତିତିଲି ବାତ୍ୟା ହେଲା ଭୟଙ୍କର ହେଲା, ଆପଣ ଜାଣିଥିବେ ସବୁ ଏରିଆ ସାରା ଭୟଙ୍କର ପବନ ହେଇଥିଲା। ପ୍ରାୟ ଆମର 51 ଘର ହେଉଛି, 51 ଘରରୁ ଆଉ ଆମେ ମିଳିଛନ୍ତି, 5 ଲୋକ ମିଳିଲେ, ଆଉ ଯାବଡ଼କା ସମସ୍ତେ ରହିଯାଇଛନ୍ତି। ଏ ଜିନିଷଟା କ'ଣ ହେଉଛି ଅଫିସରେ ସେଇଟା କିଛି ଆମେ ଇଏ କରୁନାହାନ୍ତି, ଲେଖି ଦେଇଥିଲୁ ସବୁ ଦରଖାସ୍ତ କେତେ, ଆଉ ଆମର ଆଡ୍ରେସ୍ ସବୁ ସେଠି, ଆମର ପାସ୍ବୁକ୍ ସବୁ ଯାଇଛି ସାର୍ ସେ ଜିନିଷକୁ। ଆଉ ଟୋଟାଲି ଆମକୁ ଏମାନେ ଗ୍ରହଣ କରିପାରିଲେ ନାହିଁ କି କ'ଣ କରିଲେ ଆମେ ଜାଣିନି ସେସବୁ। ତିତିଲି ବାତ୍ୟା ପରବର୍ତ୍ତୀ ସମୟରେ ବହୁ ବଡ଼ ବଡ଼ ନେତା ମନ୍ତ୍ରୀ ଏଠାକୁ ଆସି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ପ୍ରତିଶ୍ରୁତିରେ ରହିଯାଇଥିବା ଦେଖିବାକୁ ମିଳିଛି। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଗଞ୍ଜାମରେ ଲୁଟେରାଙ୍କ ଆତଙ୍କ ପୁଣି ଅଳଙ୍କାର ଲୁଟ୍ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜଳି ଥାନା ଅନ୍ତର୍ଗତ ଗୀତା ଭବନ ସମ୍ମୁଖରେ ଥିବା ଅଭିମନ୍ୟୁ ଦଳାଇଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। 20 ତୁଳା ସୁନା, 10 ତୁଳା ରୂପା ସମେତ ନଗଦ 15,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। କଳ୍ପନା ପ୍ରଧାନ ଅଭିମନ୍ୟୁ ଦଳାଇଙ୍କ ବଡ଼ ଝିଅ ଅଟନ୍ତି। ତେବେ ବାପା ମାଆ ସାନ ଝିଅ ହାଇଦ୍ରାବାଦରେ ରହୁଥିବା ହେତୁ ବାପା ମାଆ ଦୁହେଁ ସାନ ଝିଅ ପାଖକୁ 1 ମାସ ପାଇଁ ଚାଲି ଯାଇଥିଲେ। ଘରର ସବୁ ଦାୟିତ୍ୱ କଳ୍ପନାକୁ ଦେଇକି ଯାଇଥିଲେ। କଳ୍ପନା ତାଙ୍କ ଘରୁ ବାପ ଘରକୁ ଆସିବା ବେଳେ ସଫେଇ କରିଥିଲେ ଏବଂ ଠିକ୍ ସେହିଭଳି ସନ୍ଧ୍ୟା ସମୟରେ ସଫା କରିବା ପାଇଁ ଆସି ଆଲମିରା ସିନ୍ଧୁକରୁ 21 ତୁଳା ସୁନା, 10 ତୁଳା ରୂପା, 15,000 ଟଙ୍କା ଚୋରି ହୋଇଯାଇଛି। ଏନେଇ କଳ୍ପନା ହିଞ୍ଜଳି ଥାନାରେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ଧାର ଭିତରେ ବିଜୁ ସେତୁର ଭାଗ୍ୟ, 2.5 ବର୍ଷ ପରେ ବି ଅଧା ପନ୍ତରିଆ ଭାବେ ପଡ଼ିଛି ସେତୁ। କଣିହା ବ୍ଲକ ଟିକରା ହ୍ରଦରେ ସେତୁ ନିର୍ମାଣ ପାଇଁ 2018 ମସିହାରେ ଶୁଭ ଦିଆଯାଇଥିଲା, କିନ୍ତୁ କେବଳ 3ଟି ପିଲରରେ ଅଟକି ଯାଇଛି ସେତୁ କାମ। ଅନ୍ୟପଟେ ନଦୀରେ ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀ ଯାଆସ କରୁଥିଲେ ବି ପ୍ରଶାସନର ନଜର ନାହିଁ। ଟିକରା ନଦୀରେ ସେତୁ ନିର୍ମାଣ କେବେ ଶୁଭ ଦେବାର 2 ବର୍ଷ ପରେ ବି ସରୁନି କାମ। 3ଟି ପିଲରରେ ଅଟକିଛି ବିଜୁ ସେତୁର ଭାଗ୍ୟ, 2.5 ବର୍ଷ ପରେ ବି ଅନ୍ଧାର ଭିତରେ ବିଜୁ ସେତୁର ଭାଗ୍ୟ।
ବିପଦ ସଙ୍କୁଳ ଅବସ୍ଥାରେ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ସ୍ଥିତ ଟିକିରା ନଦୀରେ କରଡ଼େଇ ଘାଟରେ ବିଜୁ ସେତୁ ନିର୍ମାଣ ପାଇଁ 2018 ମସିହାରେ ମନ୍ତ୍ରୀ ପ୍ରତାପ ଜେନା ଶୁଭ ଦେଇଥିଲେ। ଏହାପରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା କାମ। କାମ ଶେଷ କରିବା ପାଇଁ 2 ବର୍ଷ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 3ଟି ପିଲରେ ହିଁ ଅଟକିଛି ନିର୍ମାଣ କାମ। ସେତୁ ନିର୍ମାଣ ପାଇଁ 8,86,64,439 ବ୍ୟୟ ଅଟକଳ ହୋଇଥିଲା, ମାତ୍ର କାମ ଆଗଉନଥିବାରୁ ସେତୁର ଭବିଷ୍ୟତ ନେଇ ଆଶଙ୍କା ଦେଖାଦେଇଛି। ଆମର ଏଇ ଯେଉଁ ଗଦାଶିଳା ପଞ୍ଚାୟତର ଏ ବୁରୁବାହାଳ ଚିନ୍ତାମପୁର କରଡ଼େଇ ଗଦାଶିଳା ମିଶି ଗୋଟେ ଗୋଟେ ବିରାଟ ଘାଟ ଅଛି। ଏ ଘାଟରେ ବହୁତ ଅସୁବିଧା ହେଉଛି, ନଦୀ ବଢ଼ିଲେ ଆମେ ବାଟେ ଯାଇପାରୁନୁ, ମେଡ଼ିକାଲ ହେଲେ ବି ଯାଇପାରୁନୁ, ଛୁଆ ବି ପାଠ ପଢ଼ିଯିବାକୁ ବହୁତ ଭୟ କରୁଛି, ମାନେ ଗଛ ବୃଛ ଡଙ୍ଗା ବି ଠିକ୍ରେ ଚାଲୁନି, ମାନେ ଡଙ୍ଗା ଚାଲୁନି, ଏ ଗଛ ବୃଛ ଚୁଣ୍ଟି ଦେଉଛି। ଏ ଯେଉଁ କଣ୍ଟ୍ରାକ୍ଟର ରଞ୍ଜନ ସାହୁ ସେ ଆରମ୍ଭ କରିଦେଲେ ନା ଗୋଟିଏ କଲମ ଏପର୍ଯ୍ୟନ୍ତ ସରିନି, 2ଟା କର୍ମ ସେଟରିଙ୍ଗ ହେଇନେ ଅଛି। ସେମାନେ କହୁଛନ୍ତି ଆମେ ପଇସା ପାଇନୁ ପଇସା ପାଇନୁ, ତା ମଝିରେ ଆମେ ପଚାରିଲୁ କେ କାମ ଠିକ୍ ଚାଲିବ ନାହିଁ, କହିଲେ ଏଥର ଠିକ୍ କାମ ଚାଲିବ, କିଛି ଦିନ ଚାଲୁଛି କିଛି ଦିନ ବନ୍ଦ ହେଉଛି, ମଝିରେ ପୁଣି କହିଲୁ କି ଆମେ କଲେକ୍ଟର ପାଖକୁ ଯିବୁ କାମ ଚାଲିବ ନାହିଁ, କହିଲେ ନାହିଁ ମୋତେ ଯାହା ଅର୍ଡ଼ର ହେଇଥିଲା ଆମେ ତାହା ଅର୍ଡ଼ର କରିଛି, ଆଉ ଗୋଟେ କ'ଣ ବାହାରୁ ଅର୍ଡ଼ର ଆସିଲେ ମୁଁ କାମ ଚଲେଇବି, ଏମିତି କରୁଛି ଘଣ୍ଟେ କରିଦେଉଛି ବନ୍ଦ କରିଦେ, 5 ଦିନ କଲା ମାନେ 10 ଦିନ ନାହିଁ। ଏପଟେ ତ ଆଜ୍ଞା ଆମେ ସଦାବେଳେ ଯିବା ଆସିବା ଡଙ୍ଗାରେ ହରଦମରେ ରାତି ଦିନ କରି ଚାଲିଲୁ ଆଜ୍ଞା ସଦାବେଳେ, ଆଉ ଛୁଆପିଲା ବି ସଦାବେଳେ ପଢ଼ି ଯାଉଛି ଦିନ ରାତି କରି, ଏପଟେ 10ଟା ପର୍ଯ୍ୟନ୍ତ ଟିଉସନ ଫିଉସନ କରୁଛନ୍ତି, ମାଷ୍ଟର ଏପଟେ ଅଛନ୍ତି, ଏଠି ସଦା ମାଷ୍ଟର ନଥିଲା ବେଳିଆ, ତେଣୁ NTPC ପଟେ ଛୁଆକୁ ପଠାଉଛୁ, ଡଙ୍ଗାରେ ସଦାବେଳେ ହରଦମ, ତେଣୁ ନଦୀ ବି ବଢ଼ିଯାଉଛି, ତେଣୁ ଇଏ ବ୍ରିଜିକି ଆମେ ଅନେଇ ଅନେଇ ରହୁଛୁ, କିନ୍ତୁ ହେଲେ ସୁଦ୍ଧା ସାର ଆମେ ଏଇ କଷ୍ଟ କରିକିନି ଯାଉଛୁ ଆସୁଛୁ। 1981 ମସିହାରେ ସମଲଠାରେ ବ୍ୟାରେଜ ନିର୍ମାଣ ହେବା ପରେ ଟିକିରା ନଦୀ ଜଳ ବ୍ରାହ୍ମଣୀରେ ମିଶିବାରେ ବାଧା ସୃଷ୍ଟି ହେଉଛି। ଏହାପରେ ନଦୀରେ ଯାଆସ ପାଇଁ 20 ଗ୍ରାମବାସୀ ଡଙ୍ଗା ଉପରେ ନିର୍ଭର କରୁଛନ୍ତି, ପିଲାଠୁ ବୁଢ଼ା ସମସ୍ତଙ୍କ ଯାତାୟତ ପାଇଁ ସାହାରା ପାଲଟିଛି ଡଙ୍ଗା, ଅନେକ ସମୟରେ ଡଙ୍ଗା ବୁଡ଼ି ଅନେକଙ୍କ ଜୀବନ ଯାଉଛି। ଅନ୍ୟପଟେ ସେତୁ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି କଣିହା ବିଡିଓ। ଆମର ରଙ୍ଗଗଡ଼ାରୁ ଆସୁଛୁ, 4-5 କିଲୋମିଟର ବାଟ ଚାଲି ଚାଲି ଯାଉଛୁ, ନଦୀ ଦୁଇପାରିଆରେ ସାଇକେଲ ଟେକି ରଖିକିନା ଯାଉଛୁ, ପୁଲ ନିର୍ମାଣ ହେବା କଥା କିନ୍ତୁ ପୁଲ ହେଇପାରୁନି, ସେ କଣ୍ଟ୍ରାକ୍ଟର ସେ ଠିକ୍ରେ କାମ କନ୍ଦା କରୁନାହାନ୍ତି। ଯେଉଁ କହିଲେ କରଡ଼ି ବ୍ରିଜ୍ କଥା, ତା'ର ଅଧା ପାନ୍ତରେ ଅଛି, ମୁଁ RDO ଏଜେନ୍ସି ସହିତ କଥା ହେବି, ତାକୁ କାମ କେମିତି ସ୍ପିଡ଼ ଅପ୍ କରାଯାଇପାରିବ ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ବିପଦ ସଂକୁଳ ଭାବରେ ଯେଉଁ ଡଙ୍ଗା ବ୍ୟବହାର କରାହେଉଛି ତାଙ୍କୁ ମନା କରାହେଇଛି ଯେ ୱିଥ୍ ଡ୍ୟୁ ଆପ୍ରୁଭାଲ ଏବଂ ବୋଟ୍ର କାପାସିଟି, ଲାଇଫ୍ ସେଭିଂ ଜ୍ୟାକେଟ୍, ଏସବୁ ଜିନିଷ ସେମାନେ ପାଖରେ ରଖିଲା ପରେ ହିଁ ସେମାନେ ଡଙ୍ଗା ଚଲେଇ ପାରିବେ। ଶିକ୍ଷା ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଅଫିସ ଯିବାକୁ ହେଲେ ଗ୍ରାମବାସୀଙ୍କୁ ଏହି ନଦୀ ପାର କରିବାକୁ ପଡ଼େ। ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଥିଲେ ବି ପଡ଼ୁନି ପ୍ରଶାସନର ନଜର, କେବେ ନିର୍ମାଣ ହେବ ସେତୁ ନା କୌଣସି ବଡ଼ ଘଟଣାକୁ ଅପେକ୍ଷା କରିଛି ପ୍ରଶାସନ। ଟିକିରା ନଦୀରେ ନିର୍ମାଣାଧୀନ ବିଜୁ ସେତୁ ପଡ଼ି ରହିଛି ଯେମିତି ସେମିତି, ଫଳରେ ଆଜି ବି ଲୋକଙ୍କ ଭରସା ପାଲଟିଛି ଝୁଲା ଡଙ୍ଗା। ଅନୁଗୁଳ କଣିଆରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଉଛି। ଗତ କିଛିଦିନ ମଧ୍ୟରେ ଏଠାକାର ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଛି, ଫଳରେ ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଆଗୁଆ ଝାଡ଼ ପଡ଼ିବା ଆରମ୍ଭ ହୋଇଗଲାଣି। ଗତ 24 ଘଣ୍ଟାରେ ସୋନପୁରଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 10.5, ଅନୁଗୁଳରେ 11.0, କୋରାପୁଟରେ 11.6, ଭବାନୀପାଟଣାରେ 12.2, ଝାରସୁଗୁଡ଼ାରେ 13.0, କେନ୍ଦୁଝରରେ 13.8, ବାରିପଦାରେ 14.2, ବଲାଙ୍ଗୀରରେ 14.6 ଏବଂ ସମ୍ବଲପୁରରେ 14.7 ଡିଗ୍ରୀ ରେକର୍ଡ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱର ସର୍ବନିମ୍ନ 18.0 ଡିଗ୍ରୀ ଏବଂ କଟକରେ ସର୍ବନିମ୍ନ 16.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବାକି ଜିଲ୍ଲାଗୁଡ଼ିକର ତାପମାତ୍ରା ସ୍ୱାଭାବିକଠାରୁ 2-3 ଡିଗ୍ରୀ କମ୍ ଥିବା ଦେଖିବାକୁ ମିଳିଛି, ଫଳରେ ଏବେ ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହୋଇଗଲାଣି ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି।
ସେପଟେ ବ୍ରହ୍ମଗିରିରେ ଆୟୋଜିତ ହେଲା ମୋ ବେଳାଭୂମି ମୋ ଗର୍ବ। ତେବେ ପ୍ରତିବର୍ଷ ପୁରୀ ଜିଲ୍ଲାର ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ଅଲିଭର୍ ରେଡ୍ ମାନେ ଶୀତ ଦିନେ ଥଣ୍ଡା ଦେଇଥାନ୍ତି। ତେବେ ଏଥିଲାଗି ଅଲିଭର୍ ରେଡ୍କୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ୁଛନ୍ତି ପ୍ରକୃତି ପ୍ରେମୀ ରମଶଙ୍କର ପାତ୍ର। ତେବେ ବ୍ରହ୍ମଗିର ବାଲି ହରିଚଣ୍ଡି ସ୍ଥିତ ବେଳାଭୂମିକୁ ରମଶଙ୍କର ପାତ୍ର ନେତୃତ୍ୱରେ ଅନେକ ସ୍ୱେଚ୍ଛାସେବୀ ଏବଂ ବ୍ରହ୍ମଗିରି ରେଞ୍ଜର ରଜତ କୁମାର କୋରଙ୍କ ଦ୍ୱାରା ସ୍ୱଚ୍ଛ ଏବଂ ପରିଷ୍କାର କରାଯାଇଛି ଏବଂ ଅଲିଭର୍ ରେଡ୍ର ସୁରକ୍ଷା ପାଇଁ ଏକ ଶପଥ ପାଠ କରାଯାଇଛି। ପ୍ରତ୍ୟେକ ସପ୍ତାହରେ ଏପରି କାର୍ଯ୍ୟ କରାଯିବ ବୋଲି ପ୍ରକୃତି ପ୍ରେମୀ ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଗମ୍ଭୀର ହେବାର ଲାଗିଛି। ଏକ ଦୂଷିତ ଘନ ବଳୟ ଦିଲ୍ଲୀକୁ ଆଚ୍ଛାଦିତ କରି ରଖିଥିବା ବେଳେ ବୈଜ୍ଞାନିକ ଏବଂ ଡାକ୍ତରମାନେ ବିଷାକ୍ତ ବାୟୁକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି ବାୟୁ ପ୍ରଦୂଷଣ କୋଭିଡ୍ ସମସ୍ୟାକୁ ଅଧିକ ଜଟିଳ କରିଦେବ। କରୋନାର ସବୁଠୁ ବଡ଼ ଲକ୍ଷଣ ହେଉଛି ଶ୍ୱାସକ୍ରିୟାରେ ସମସ୍ୟା। ଏଭଳି ସ୍ଥିତିରେ ଯଦି କୋଭିଡ୍ ସଂକ୍ରମିତ ରୋଗୀ ଖରାପ ବାୟୁ ସଂସ୍ପର୍ଶରେ ଆସିବେ ତେବେ ତାଙ୍କର ମୃତ୍ୟୁ ହୋଇଯାଇପାରେ। କରୋନା ଫୁସ୍ଫୁସ୍ରେ କ୍ଷତି ପହଞ୍ଚାଇଛି। ତେବେ ବାୟୁ ପ୍ରଦୂଷଣ ବି ଫୁସ୍ଫୁସ୍ରେ ସାଂଘାତିକ କ୍ଷତି ପହଞ୍ଚାଉଛି ବୋଲି ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗଗନ ବିଶାଲ। ଗଗନ, ଯାହା ସୂଚନା ରହିଛି କି ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଗମ୍ଭୀର ହେବା ଲାଗିଛି, ତେବେ କିଭଳି ରହିଛି ସ୍ଥିତି? ଅନ୍ୟପଟେ ଯାହା ସୂଚନା ଦିଆଯାଉଛି କି ଏହା କୋଭିଡ୍ ଆକ୍ରାନ୍ତଙ୍କୁ ଅଧିକ ପ୍ରଭାବିତ କରିବ ବୋଲି ଯାହା ସୂଚନା ଆସୁଛି ଗଗନ। ବର୍ତ୍ତମାନ ଚିତ୍ର ଦେଖିବା ପାଇଁ ଚାହିଁବି ମୁଁ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟରଙ୍କ ହାଉସ୍ ବା ସାଉଥ୍ ବ୍ଲକ୍ ଆଗରେ ଅଛି। ସିଧା ଚିତ୍ର ଦେଖୁଥିବେ ବର୍ତ୍ତମାନ, ଏମିତି ଲାଗୁଛି ଯେ ବର୍ତ୍ତମାନ ହିଁ ସକାଳ ହେଇଛି, ସକାଳ 5ଟା ହେଲା ଭଳିଆ ବର୍ତ୍ତମାନ ଲାଗୁଛି, କାହିଁକିନା ବର୍ତ୍ତମାନ 9:30 ହେଇସାରିଲାଣି। ତେଣୁ ଏଠୁ ହିଁ ଅନୁମାନ କରିପାରୁଥିବେ ଯେ ଦିଲ୍ଲୀରେ ବର୍ତ୍ତମାନ କିଭଳି ଭୟଙ୍କର ସ୍ଥିତି ରହିଛି, ଯେଉଁ ବିଷାକ୍ତ ଧୂଆଁ ରହିଛି, ଯେଉଁ ବିଷାକ୍ତ ବାୟୁମଣ୍ଡଳ ବର୍ତ୍ତମାନ ସୃଷ୍ଟି ହେଇଛି। ପ୍ରତିବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନ ଫେଲୁଅର୍ ହେଇଛି ବୋଲି ଆମେ କହିପାରିବା, କାହିଁକିନା ବାରମ୍ବାର ସୁପ୍ରିମକୋର୍ଟ ଭର୍ସନା କରୁଛନ୍ତି, ଅନେକ ସମୟରେ କମିଟି ଫର୍ମେସନ୍ ହେଉଛି, କିନ୍ତୁ ୟାର କୌଣସି ସୁଫଳ ମିଳୁନାହିଁ। ଦିଲ୍ଲୀବାସୀ ଆମେ କହିବା ପ୍ରବାସୀ ହିସାବରେ ଅନେକ ସବୁ ରାଜ୍ୟର ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠାରେ ରହୁଛନ୍ତି, ଅନେକ ଗୁଡ଼ିଏ ଏମ୍ବେସି ରହିଛି। ତେଣୁ ଦିଲ୍ଲୀ ଭାରତର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କେଉଁଠି ନା କେଉଁଠି ପ୍ରଦୂଷଣ ଯୋଗୁଁ ବର୍ତ୍ତମାନ ଭାରତର ଛବି ଖରାପ ହେଉଛି, ଏବଂ ଏହା ସହିତ ଯେହେତୁ ଗୋଟେ ମହାମାରୀ କରୋନା ବର୍ତ୍ତମାନ କାୟା ବିସ୍ତାର କରିଛି ସାରା ବିଶ୍ୱରେ, ତେଣୁ ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସ୍ମଗ୍ ସହିତ ଥଣ୍ଡା ଯେହେତୁ ପଡ଼ିଲା, ଥଣ୍ଡାର ଅନୁଭୂତି ମଧ୍ୟ ବର୍ତ୍ତମାନ ହେଲାଣି। ଯଦି ଆଜି ଦେଖିବେ ଆଜି ଟେମ୍ପରେଚର ମଧ୍ୟ ସକାଳ ଟେମ୍ପରେଚର ବର୍ତ୍ତମାନ 15-20 ଡିଗ୍ରୀ ଟେମ୍ପରେଚର ଭିତରେ ରହିଛି। ତେଣୁ ଗୋଟେ ପଟେ ଥଣ୍ଡା ପଡ଼ୁଛି, ଅନ୍ୟପଟେ ବିଷାକ୍ତ ଧୂଆଁ, ଅନ୍ୟପଟେ ଯଦି କହିବେ କରୋନା ମହାମାରୀ। ତେଣୁ 3ଟା ଷ୍ଟ୍ରୋକ୍ ବର୍ତ୍ତମାନ ଦିଲ୍ଲୀକୁ ଘାଇଲା କରିବାର ଲାଗିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବଂ ଆକ୍ଟିଭ୍ କେସ୍ ଯଦି ଦେଖିବେ ବର୍ତ୍ତମାନ କରୋନା ମହାମାରୀ 40,000ରୁ ଅଧିକ ହୋଇଗଲାଣି। ପ୍ରତିଦିନ ଯଦି ଦେଖିବେ 7,000ରୁ ଅଧିକ କରୋନା କେସେସ୍ ମଧ୍ୟ ଆସୁଛି। ଗୋଟିଏ ପଟେ ମାର୍କେଟ ଖୋଲିଯାଇଛି, ସବୁ ପ୍ରକାର ଗମନାଗମନ ସୁବିଧା ହୋଇଛି, ଲୋକଙ୍କ ଜୀବନ ଜୀବିକାର କଥା ଆସିଲା, ତେଣୁ ଅନ୍ୟପଟେ ଗୋଟେ ପୁଣି ବିଷାକ୍ତ ଧୂଆଁ ସେମାନଙ୍କ ଜୀବନକୁ କେଉଁଠି ନା କେଉଁଠି ପ୍ରଭାବିତ କରୁଛି। ଲୋକମାନେ ଯେଉଁମାନେ ଆଫେକ୍ଟେଡ୍ ରହୁଛନ୍ତି, ଯେଉଁମାନଙ୍କର ସିମ୍ପଟମ୍ ରହୁଛି ବିଷାକ୍ତ ଧୂଆଁ ଯିବା ଫଳରେ, ସେମାନେ ଆହୁରି ଅଧିକ ଆଫେକ୍ଟେଡ୍ ହେଉଛନ୍ତି ବୋଲି ସିଧାସଳଖ ଗତକାଲି ଯେଉଁ ଏମ୍ସର ନିର୍ଦ୍ଦେଶକ ରହିଛନ୍ତି ରଣଦୀପ ଗୁଲେରିଆ କଥା କୁହନ୍ତୁ, ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରାଳୟ କଥା କୁହନ୍ତୁ, ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ୟାକୁ ନେଇକି ଯେଉଁ କମିଟି ଫର୍ମେସନ୍ ହୋଇଥିଲା ପୂର୍ବ ସପ୍ତାହରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ, କେଉଁଠି ନା କେଉଁଠି ତାଙ୍କର ଗାଇଡ଼ଲାଇନ୍ ମଧ୍ୟ ଫେଲୁଅର୍ ହେଇଛି, କାହିଁକିନା ଅନେକ ଗୁଡ଼ିଏ କନଷ୍ଟ୍ରକ୍ସନ୍ ୱାର୍କ ରହୁଛି ଯେଉଁଠାରେ କି ଯେଉଁ ଗାଇଡ଼ଲାଇନ୍ ଫିକ୍ସ କରାଯାଇଥିଲା ଯେ ସେମାନେ ପଙ୍ଖା ଲଗେଇବେ, ୱାଟର୍ ଉପରୁ ସ୍ପ୍ରେ କରାଯିବ, ଧୂଳି ଆସିବ ନାହିଁ। ତେଣୁ କେଉଁଠି ନା କେଉଁଠି ସେମାନେ ଖୁଲମଖୁଲା ଏହାର ଉଲ୍ଲଂଘନ କରୁଥିବା ନେଇ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ସେମାନେ ଯେଉଁ ପରାଲି ବା ଯେଉଁ ଖାଦ୍ୟଶସ୍ୟ ଯେଉଁ ଉତ୍ପାଦନ ପରେ ତାକୁ ଯେଉଁ ଅବଶେଷ ଗୁଡ଼ିକୁ ଜାଳି ଦେଉଛନ୍ତି, ତେଣୁ ସେମାନେ ସିଧାସଳଖ ଦିଲ୍ଲୀ ସରକାରଙ୍କୁ କହିଛନ୍ତି ଯେ ଆମର ଏଠି ପଲ୍ୟୁସନ୍ ରହୁନାହିଁ, ତେଣୁ ଧୂଆଁ ଯାଇକି ଯଦି ଦିଲ୍ଲୀରେ କୌଣସି ପ୍ରଦୂଷଣ କରୁଛି, ତେଣୁ ସେଥିପାଇଁ କେଜରିୱାଲ ବ୍ୟବସ୍ଥା କରନ୍ତୁ। ତେଣୁ ଇଏ ଗୋଟେ ସାମଞ୍ଜସ୍ୟର ଅଭାବ ରହୁଛି ପଡ଼ୋଶୀ ରାଜ୍ୟମାନଙ୍କ ଭିତରେ ଦିଲ୍ଲୀ ସରକାରଙ୍କର, ତେଣୁ ଏହାର ସିଧାସଳଖ ଅସୁବିଧାରେ ଯଦି କହିବେ ଲୋକମାନଙ୍କ ଉପରେ ହିଁ ବିଶେଷ ଆଫେକ୍ଟ କରୁଛି। ଗୋଟେ ପଟେ କରୋନା ମହାମାରୀ, ଅନ୍ୟପଟେ ବିଷାକ୍ତ ଧୂଆଁ, କେଉଁଠି ନା କେଉଁଠି ଦିଲ୍ଲୀବାସୀଙ୍କୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ କରୁଛି। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ବିସ୍ମି, ଇଏ ଯେଉଁ ସିଲସିଲା ବର୍ତ୍ତମାନ ଜାରି ରହିଛି, ଇଏ ଆଗକୁ ଆହୁରି ଜାରି ରହିବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୌଣସି 7 ଦିନ ପର୍ଯ୍ୟନ୍ତ ଯେଉଁ ବୁଲେଟିନ୍ ସେମାନଙ୍କର ଆସିଛି, 5 ଦିନ ପାଇଁ ସେମାନେ ଆଗୁଆ ବୁଲେଟିନ୍ ଦେଉଛନ୍ତି, ତେଣୁ ସେ ବୁଲେଟିନ୍ରେ କୌଣସି ପ୍ରକାର ବର୍ଷାର ସମ୍ଭାବନା ନାହିଁ। ତେଣୁ ବର୍ଷା ଯଦି ହେଇଥାନ୍ତା ହୁଏତ ଧୂଆଁ
ଧୂଆଁର ଆସ୍ତରଣ କମିଯାଇଥାନ୍ତା ବା ଯେଉଁ ଧୂଳିକଣାର ଆସ୍ତରଣ କମିଯାଇଥାନ୍ତା। ତେଣୁ ଧୂଆଁ ଧୂଳି ପାଇଁ ବର୍ଷାର ନିହାତି ଆବଶ୍ୟକ। ତେଣୁ ସପ୍ତାହେ ପର୍ଯ୍ୟନ୍ତ ଯେହେତୁ କୌଣସି ଧୂଆଁ ଧୂଳି ଦେଖିବାକୁ ମିଳୁନାହିଁ, ତେଣୁ ସେ ଦୃଷ୍ଟିରୁ ଆହୁରି ଭୟଙ୍କର ପରିସ୍ଥିତି ହୋଇପାରେ। ଏବଂ ଯଦି ଦେଖିବେ ଏହି ସପ୍ତାହରେ ହିଁ ଦୀପାବଳି ରହିଛି ଏବଂ ଭାରତର ସବୁଠୁ ଅଧିକ ସେଲିବ୍ରେସନ୍ ଦିଲ୍ଲୀରେ ହିଁ କରାଯାଏ। ଦିଲ୍ଲୀ ସରକାର ବ୍ୟାନ୍ କରିଛନ୍ତି ସତ, କିନ୍ତୁ ଇଏ କେତେ ମାତ୍ରାରେ ପାଳନ କରାଯାଉଛି? ଯଦି ବାଣ ଫୁଟିବ ବା ଆତସବାଜି ଯଦି ଫୁଟିବ ତେଣୁ ନିଶ୍ଚିତ ଭାବେ ଆହୁରି ଭୟଙ୍କର ସ୍ଥିତି ହୋଇଯିବ। ତେଣୁ ୟାକୁ ନେଇକି ଆଜି ଏନ୍ଜିଟିରେ ମଧ୍ୟ ଗୋଟେ ମାମଲାର ଶୁଣାଣି ଅଛି। ତେଣୁ ଏନ୍ଜିଟି କିଭଳି ଭାବେ ମାମଲାକୁ ଶୁଣାଣି କରୁଛନ୍ତି, ସେଥିରେ ଓଡ଼ିଶା ସମେତ 23 ରାଜ୍ୟ ରହିଛନ୍ତି, ଯେଉଁଠି ସିଧାସଳଖ ଗୋଟେ ଆବେଦନ କରାଯାଇଛି ଯେ ବାଣକୁ ବର୍ତ୍ତମାନ ଜୁନ୍ ଯେଉଁ ଯଦି କହିବେ ସରି ନଭେମ୍ବର 30 ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଉ। ତେଣୁ ଇଏ ଯେଉଁ ଆବେଦନଟି ରହିଛି ଏହାର କିଭଳି ଭାବେ ଶୁଣାଣି ହେଉଛି, ଏନ୍ଜିଟି କ'ଣ ଗାଇଡ୍ଲାଇନ୍ ଫିକ୍ସ କରୁଛନ୍ତି ଏବଂ ଦିଲ୍ଲୀବାସୀଙ୍କ ଚିନ୍ତା ଆଗକୁ କେତେ ବଢ଼ୁଛି ନିଶ୍ଚିତ ଭାବେ। କିନ୍ତୁ ଗଗନ ସବୁଥିରେ ତ ସମସ୍ତଙ୍କର ନଜର ହେବ, କିନ୍ତୁ କେଉଁ ନା କେଉଁଠି ଏହା ଏକ ଚିନ୍ତାଜନକ ସ୍ଥିତି, କାହିଁକି ନା ଆପଣ କହୁଥିଲେ କି କରୋନା ମହାମାରୀ ଗୋଟିଏ ପଟେ ଦିଲ୍ଲୀରେ ପୁରା ସାଂଘାତିକ, ଅନ୍ୟପଟେ ଯଦି କହିବା କି ଯେ ଦୂଷିତ ବାୟୁ, ଯଦି ଏ ଦୂଷିତ ବାୟୁ ଯେଭଳି ଭାବରେ ଆଚ୍ଛାଦିତ କରି ରଖିଛି କେଉଁ ନା କେଉଁଠି ଦୁର୍ଘଟଣା ଆଶଙ୍କା ମଧ୍ୟ କରିବା କେଉଁ ନା କେଉଁଠି ତାହା ମଧ୍ୟ ଏକ ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଗଗନ ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ଛୁଟିଙ୍ଗ ରଖିବା ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।